ନମସ୍କାର। ଆସନ୍ତୁ, ଆଜି ଛୋଟିଆ କବିତା ଗୋଟେ ଶୁଣିବା। ମୁଁ ଗୋଟେ ମଣିଷ, କର୍ତ୍ତବ୍ୟର ବୋଝ ତଳେ ଥକାନକୁ ଲୁଚାଉଥିବା ମୁଁ ଗୋଟେ ପୁରୁଷ। ଛୁଆବେଳ ସରୁ ସରୁ ଯୌବନ ଆସେ, ଦାୟିତ୍ୱର ବୋଝ ଆସି ଉଙ୍କି ମାରି ହସେ। କହୁଥାଏ କାନେ କାନେ, ମୁଁ ଆସିଗଲି ପାଶେ। କର୍ତ୍ତବ୍ୟର ବୋଝ ତଳେ ଚାପିବେ ସମସ୍ତେ। କର୍ତ୍ତବ୍ୟର ପାହାଚରେ ପାଦ ଯେବେ ଦେଲି, ବାପା ମା, ଭାଇ ବନ୍ଧୁ ଆଦରି ମୁଁ ନେଲି। ଚାହୁଁ ଚାହୁଁ ହାତଗଣ୍ଠି ମୋର ପଡ଼ିଗଲା, କର୍ତ୍ତବ୍ୟର ଦ୍ୱିତୀୟ ପାହାଚକୁ ପାଦ ମୋ ବଢ଼ିଲା। ସମୟର ଅତିକ୍ରମେ ବାପା ମୁଁ ହୋଇଲି, ଜୀବନର ସବୁକିଛି ପାଇଣ ମୁଁ ଗଲି। ସଂସାରର ଦାୟିତ୍ୱରେ ଚାପି ହୋଇଗଲି, ଶରୀରର ଥକାନକୁ ଲୁଚାଇ ନ ଦେଲି। ଉତ୍ତମ ସନ୍ତାନଟିଏ ଗଢ଼ିବି ମୁଁ ବୋଲି, ଥକିବିନି କେବେ ବୋଲି ଶପଥ ମୁଁ ନେଲି। ଥକିବିନି କେବେ ବୋଲି ଶପଥ ମୁଁ ନେଲି। ପୁରୁଷମାନେ କେବେ ନିଜ ପାଇଁ ବଞ୍ଚନ୍ତିନି, ସବୁବେଳେ ନିଜ ପରିବାର ପାଇଁ ବଞ୍ଚନ୍ତି। ସେ ଚାହାନ୍ତି, ମୋ ଛୁଆବେଳ ଯେତେ କଷ୍ଟରେ ବିତିଛି, ମୋ ଛୁଆମାନଙ୍କୁ ସେତିକି କଷ୍ଟ ନ ହଉ। ସେଥିପାଇଁ ତ ସେ ନିଜ ଶରୀରର ଥକାନକୁ ଲୁଚେଇ ଆଗକୁ ବଢ଼ି ଚାଲନ୍ତି। ଜୟ ଜଗନ୍ନାଥ।